ମାଲକାନଗିରି ସୀମାନ୍ତ ଛତିଶଗଡ଼ରେ ମାଓବାଦୀଙ୍କ ବଡ଼ ଧରଣର ଯୋଜନା ପଣ୍ଡ। ଯବାନଙ୍କୁ ଟାର୍ଗେଟ୍ କରି ଖଞ୍ଜିଥିଲେ ଲ୍ୟାଣ୍ଡମାଇନ। ନିପା ଜଙ୍ଗଲରୁ 5 କିଲୋ ଓଜନର ଲ୍ୟାଣ୍ଡମାଇନ ଉଦ୍ଧାର। ଝରାଫୁଲ ମୃତ୍ୟୁ ଘଟଣାରେ ଉଠୁନି ସସ୍ପେନ୍ସ। ଆଜିଠୁ 3 ଦିନିଆ ରିମାଣ୍ଡରେ ଅଭିଯୁକ୍ତ ରାକେଶ ସ୍ୱାଇଁ। ମାରାଥନ ଜେରା ସହ ସିନ୍ ରିକ୍ରିଏସନ୍ କରିପାରେ କୁଆଖିଆ ପୁଲିସ। ସୁବର୍ଣ୍ଣପୁର ବୀରମହାରାଜପୁର ତହସିଲର ଜମି ଦୁର୍ନୀତି ଘଟଣା। ତହସିଲ କାର୍ଯ୍ୟାଳୟ ଆଗରେ ଆମରଣ ଅନଶନରେ କ୍ଷତିଗ୍ରସ୍ତ ପରିବାର। ଜୋର ଜବରଦସ୍ତ ହାତେଇଥିବା ଜମି ଫେରାଇବାକୁ ଦାବି। ପ୍ରଧାନ ଶିକ୍ଷୟିତ୍ରୀଙ୍କୁ 1 ନମ୍ବର ହେବା ମୋହ। 164 ପିଲାଙ୍କୁ ପରୀକ୍ଷାରେ ଫେଲ୍ କରି ରଙ୍ଗ କାମରେ ଲଗାଇଲେ ଦିଦି। ପଚାରିବାରୁ କଲେ ଅଜବ ଯୁକ୍ତି, ସବୁ ପିଲା ପାଠ ପଢ଼ିଲେ କିଏ କରିବ ରଙ୍ଗ କାମ। ଅର୍ଥମନ୍ତ୍ରୀ ସୀତାରମଣଙ୍କ ଆତ୍ମନିର୍ଭର ବଜେଟ୍। ସ୍ୱାସ୍ଥ୍ୟ ଭାରତ ମିଶନ ପାଇଁ ସର୍ବାଧିକ 2,23,000 କୋଟିର ବ୍ୟୟ ବରାଦ। ପୂର୍ବ ବର୍ଷ ଅପେକ୍ଷା 137% ଅଧିକ। ଶିକ୍ଷାର ଉନ୍ନତି ପାଇଁ ଖୋଲିବ ସୈନିକ ଏବଂ ଏକଲବ୍ୟ ସ୍କୁଲ। ବଦଳାଣି ଟ୍ୟାକ୍ସ ସ୍ଲାବ, କିନ୍ତୁ ବରିଷ୍ଠ ନାଗରିକଙ୍କୁ ଆଶ୍ୱସ୍ତି। 75 ବର୍ଷରୁ ଅଧିକ ବୟସ୍କ ପେନ୍ସନଭୋଗୀଙ୍କୁ ଆୟକର ଛାଡ଼। ଏନ୍ଆର୍ଆଇଙ୍କୁ ଡବଲ ଟ୍ୟାକ୍ସ ସିଷ୍ଟମର ଆଶ୍ୱସ୍ତି। ଆଜିଠୁ ମଦ ମହଙ୍ଗା, ସୁନାରୂପା ଶସ୍ତା। ଏବଂ ଜାଡ଼ରେ ଥଉଛି ଓଡ଼ିଶା। ଆସନ୍ତା 3 ଦିନ ରାଜ୍ୟରେ ରହିବ ଶୀତର ଲହରୀ। ପ୍ରବଳ ଥଣ୍ଡା ନେଇ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି।